हेलो फ्रेंड्स, गुड इवनिंग। मोजित आपन देखते ओडिया मस्ती। तो फ्रेंड्स, आज किसी सन्धार किसी गुरुत्वपूर्ण खबर मुझक जनईदेवी। तो चलत भाई रेन करी आज सन्धार किसी गुरुत्वपूर्ण खबर उपर नजर पकाइबा। नंबर एक आसला पुणी महामारी टीका को नहीं बहुत बड़ खुशी खबर। भारत बायोटेक् प्रस्तुत करथिबा कोवैक्सीन टीका को विश्व स्वास्थ्य संगठन आज पर्यंत मंजूरी देना तेणु यह अनेक देश व्यवहार मान्यता देना। या फल विदेश को जा भारतीय नागरिक विशेष समस्या सम्मुखीन होती कारण ये टीका नहीं भारतीय को अन्य देश में प्रवेश अनुमति मिलूनी। तेज गत जुलाई मसने यह टीका को मंजूरी देवाई भारत बायोटेक् पक्ष समस्त कागजपत्र विश्व स्वास्थ्य संगठन WHO निकट में दाखल करते हैं आज पर्यंत मंजूरी मिलनी। तेज चलित मस शेष आड़क मंजूरी मिल पारे आशा कर। नंबर दुई आसला पुणी समस्त आधार कार्डधारी बहुत बड़ खुशी खबर। आधार कार्ड भारत नागरिकों पर एक गुरुत्वपूर्ण दस्तावेज। यह बिना आपण कौन सरकारी बेसरकारी किंवा ब्याह काम करें तेणु आपण को आधार संबंधित सब नियम अपडेट रहिबाकु पड़े जाकि यूएस समय समय आधार संपर्कित सब खबर आपण निकट में पहुंचे थाए जेपर आपण को एणसी असुविधा होगा न पड़े। नंबर तीन आज युक्त दुई नामलेखा आरंभ। आज राज्य युक्त दुई नामलेखा आरंभ हो जहाँकि आडमिशन समय महामारी एसओपी पालन लगे कॉलेज गुड़ी को निर्देश रही जो चाहिए ऑनलाइन जरिए आडमिशन करेंगे उच्च माध्यमिक शिक्षा निर्देशालय पक्ष सूचना प्रदान कराकि गत काली युक्त दुई नामलेखा प्रथम पर्याय कट ऑफ मार्क प्रकाश पाई तेज कला विज्ञान और वाणिज्य आगे रही रेवेन्सा जूनियर कॉलेज तेज विज्ञान 91.33% कलार 79.3% और वाणिज्य 82% कट ऑफ मार्क एवं आडमिशन मोट 435,092 जन आवेदन करता प्रथम कट ऑफ मार्क 386,464 जन मनोनीत कर। नंबर चार ड्राइविंग लाइसेंस को नहीं आसला पुणी बड़ खबर। केन्द्र सरकार नुआ ट्रांसपोर्ट आने बिना लाइसेंस गाड़ी चलाना एक अपराध बोली पलटि जाइए जहाँकि बिना लाइसेंस गाड़ी चलने आपन को पड़पे बड़ जरिमाना खाली से नुहे जेल दंड भी हो पारे तेणु गाड़ी चलवा बेले ड्राइविंग लाइसेंस किंवा एलएल एक जरूरी दस्तावेज। तेज यह दृष्टि रखी डीएल नियम सरकार किसी संशोधन कराकि नुआ नियम मुताबक एवं आपन को आरटीओ जाए कौन ड्राइविंग टेस्ट देवा पड़े ना जहाँकि केन्द्र सड़क परिवहन एवं राजमार्ग मंत्रालय यह नियम को नोटिफाई कर देती तेज यह नियम यह मसू लागू हो फल आरटीओ अफिस डीएल वेटिंग कोटि कोटि लोक को सुविधा मिल। नंबर पाँच वर्षा प्रभावित अंचल रंधा शुखिला खाद्य और अन्न्य मौलिक जिनस जोगे देवा को रिलीफ कमिशन को निर्देश। राज्य में संभाव्य बना स्थित नहीं स्वतंत्र रिलीफ कमिशन को अध्यक्ष एक उच्चस्तरीय बैठक बसी जाकि वर्षा विपद को आखि आगे रखी स्वतंत्र रिलीफ कमिशन समस्त जिलापाल सतर्क रहा निर्देश देवा सह खाद्य जोगाण और स्थानातरण गुरुत्व तेज से कहते कि प्रबल रु अति प्रबल वर्षा को विचार को नहीं धरा जाए अधिक निम्न मानर अंचल अधिक जल रही बना परिस्थिति हो पारे एणु जदि ग्राम एवं बासस्थान जल प्रवेश थैतार आवश्यकता थाए तेज से स्थान लोक स्थानातर करने तुरंत व्यवस्था कर रिलीफ कोर्ट अनुजाई रंधा और शुखिला खाद्य और अन्न्य मौलिक जिनस जोगे दिवाली से समस्त को निर्देश देते। नंबर छ आसला पुणी इनकम टैक्स छाड़ को नहीं बहुत बड़ खबर। दिव्यांग बापा माँ सेवा करुले इनकम टैक्स रिहाती मिल पार जहाँकि दिव्यांग बापा माँ बाबद को खर्च होता टाँह आपण मैंने इनकम टैक्स रु क्लेम करेंगे एथपे एक खास नियम रही तेज नियम इनकम टैक्स धारा 80UU जड़ित रही नियम खासकर दिव्यांग मान निमे या तेरे जदि कौन व्यक्ति बापा माँ 40% दिव्यांग तेज से ही व्यक्ति को धारा 80UU आधार में इनकम टैक्स रु रिहाती मिल पार एवं यह धारा अनुसार जली 40% दिव्यांग बापा बाबद को 75,000 टंका खर्च करते तेज ई ऑफर किंवा ई लाभ उठे पारे टंकारु क्लेम टैक्स को मध्य क्लेम करेंगे। नंबर सात आज स्मार्ट हेल्थ कार्ड बंटन करेंगे मुख्यमंत्री। आज मुख्यमंत्री नवीन पट्टनायक सुंदरगढ़ ग्रस्त कर हिताधिकारी विजु स्वास्थ्य कल्याण योजनार स्मार्ट हेल्थ कार्ड बंटन कराकि राउरकेलार आईजीएच सुपर स्पेशलिस्ट हॉस्पिटल सम्मिलनी कक्ष में आयोजित कार्यक्रम में मुख्यमंत्री नवीन पट्टनायक कार्ड बंटन शुभारंभ कर तेज ही जिलार 17 ब्लक हिताधिकारी स्मार्ट कार्ड बंटन करे लेखाएं मंत्री और उपदेष्टा जोगदे हिताधिकारी स्मार्ट कार्ड बंटन कर। नंबर आठ आसला पुणी पानीपाग सूचना को नहीं बहुत बड़ खबर।
ରାଜ୍ୟରେ ଦୁଇ ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି, ଫଳରେ ବ୍ୟାପକ ଅଞ୍ଚଳ ଜଳାପୂର୍ଣ୍ଣ ହୋଇଯାଇଛି। ତେବେ ଲଗାଣ ବର୍ଷା ଯୋଗୁଁ ଏଗାରଟି ଜିଲ୍ଲାରେ 53ଟି ବ୍ଲକରେ 19,53,647 ଜଣ ଲୋକ ପ୍ରଭାବିତ ହୋଇଥିବା ବେଳେ 3 ଜଣଙ୍କ ମୃତ୍ୟୁ ଘଟିଛି। ଏହା ସହ 3,819 ଜଣଙ୍କ ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହ 265ଟି ଘର ଭାଙ୍ଗିଥିବା ରାଜ୍ୟ ସ୍ୱତନ୍ତ୍ର ରିଲିଫ୍ କମିଶନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏବଂ ଆଭ୍ୟନ୍ତରୀଣ ହେଉ କି ଉପକୂଳ, ଉତ୍ତର ହେଉ କି ଦକ୍ଷିଣ, ସବୁଠୁ ଭାରି ବର୍ଷା ରେକର୍ଡ ଭାଙ୍ଗିଛି, ଯାହାକି ଗତ 87 ବର୍ଷ ରେକର୍ଡ ଭାଙ୍ଗିଛି ବୋଲି ସୂଚନା ମିଳିଛି। ଏବଂ ପାଣିପାଗ ବିଭାଗର ସୂଚନା ମୁତାବକ ପଶ୍ଚିମ ଓଡ଼ିଶାର 5 ସୀମାନ୍ତ ତଥା ଆଭ୍ୟନ୍ତରୀଣ ଜିଲ୍ଲାକୁ ରେଡ୍ ଏବଂ 7 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ବିଶେଷ କରି ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର ଏବଂ ବରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, କେନ୍ଦୁଝର, ଢେଙ୍କାନାଳ ଓ କଟକରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ ଏବଂ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଜୟପୁର ଏବଂ ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ନମ୍ବର 9, ଆସିଲା ପୁଣି ସମସ୍ତ ମହିଳାଙ୍କ ପାଇଁ ବହୁତ ବଡ଼ ଖବର। ଭାରତୀୟ ବଜାରକୁ ଇ ସ୍କୁଟର ଆଣିବା ପରେ ଏବେ ଓଲା ଓ ଏକ ବଡ଼ ଘୋଷଣା କରିଛି, ଯାହାକି କମ୍ପାନୀର ସହ ସଂସ୍ଥାପକ ଭାବିଶ ଅଗ୍ରୱାଲଙ୍କ ଅନୁସାରେ ତାମିଲନାଡ଼ୁରେ ଥିବା ଓଲା ଇଲେକ୍ଟ୍ରିକ୍ ସ୍କୁଟର ପ୍ଲାଣ୍ଟ କେବଳ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବ, ସେଥିପାଇଁ ପ୍ଲାଣ୍ଟରେ 10,000 ଅଧିକ ମହିଳାଙ୍କୁ ନିଯୁକ୍ତି ମିଳିବ। ତେବେ ବିଶ୍ୱର ପ୍ରଥମ ମୋଟର ଭେହିକିଲ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଓଲା, ଯାହାକି ସମ୍ପୂର୍ଣ୍ଣ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ ଏବଂ ପ୍ଲାଣ୍ଟରେ କାର୍ଯ୍ୟ କରିବାକୁ ଥିବା ପ୍ରଥମ ବ୍ୟୟର ମହିଳା କର୍ମଚାରୀଙ୍କୁ ଭିଡ଼ିଓ ବାସିସ୍ ଅଗ୍ରୱାଲ ସେୟାର କରିଛନ୍ତି। ନମ୍ବର 10, ଏବେ ଗାଡ଼ି ନମ୍ବର ଭଳି ଇଚ୍ଛା ମୁତାବକ ଆଧାର ନମ୍ବର ପାଇବା ପାଇଁ ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ବିରୋଧରେ ୟୁଆଇଡି ତାର ପକ୍ଷ ରଖିଛି, ଯାହାକି ୟୁଆଇଡି ପକ୍ଷରୁ ଓକିଲ ଜୁହେବ ସହନ କହିଛନ୍ତି ଯେ ଏପରି ଆବେଦନ ଦ୍ୱାରା ଜଣେ ବ୍ୟକ୍ତି ଗାଡ଼ି ନମ୍ବର ଭଳି ନିଜ ପସନ୍ଦର ଆଧାର କାର୍ଡ଼ ବାଛିପାରିବେ କିମ୍ବା ବାଛିବା ଭଳି ହେବ, ଏହାଦ୍ୱାରା ଆଧାର ସୁରକ୍ଷା ନେଇ ସମସ୍ୟା ସୃଷ୍ଟି ହେବ। ନମ୍ବର 11, ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଦିନକୁ ଦିନ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 428 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 252 ଜଣ ଏବଂ ସ୍ଥାନୀୟ ସଂକ୍ରମଣ 276 ରହିଛନ୍ତି। ଏ ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ ଅନୁଗୁଳରୁ 5 ଜଣ ରହିଥିବା ବେଳେ ବାଲେଶ୍ୱରରୁ 18 ଜଣ, ବରଗଡ଼ରୁ 3 ଜଣ, ଭଦ୍ରକରୁ 10 ଜଣ, କଟକରୁ 46 ଜଣ, ଦେବଗଡ଼ରୁ 4 ଜଣ, ଢେଙ୍କାନାଳରୁ 3 ଜଣ, ଗଞ୍ଜାମରୁ 4 ଜଣ, ଗଜପତିରୁ 1 ଜଣ, ଜଗତସିଂହପୁର ଜିଲ୍ଲାରୁ 20 ଜଣ, ଯାଜପୁର ଜିଲ୍ଲାରୁ 21 ଜଣ, କେନ୍ଦ୍ରାପଡ଼ାରୁ 6 ଜଣ, କେନ୍ଦୁଝରରୁ 1 ଜଣ, ଖୋର୍ଦ୍ଧାରୁ 179 ଜଣ, ମାଲକାନଗିରି ଜିଲ୍ଲାରୁ 1 ଜଣ, ମୟୂରଭଞ୍ଜରୁ 18 ଜଣ, ନୟାଗଡ଼ରୁ 8 ଜଣ, ନୂଆପଡ଼ାରୁ 4 ଜଣ, ପୁରୀରୁ 15 ଜଣ, ରାୟଗଡ଼ାରୁ 4 ଜଣ, ସମ୍ବଲପୁରରୁ 9 ଜଣ, ସୁନ୍ଦରଗଡ଼ରୁ 6 ଜଣ ଓ ରାଜପୁରରୁ 42 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ନମ୍ବର 12, ଆସିଲା ପୁଣି ଆଶୀର୍ବାଦ ଯୋଜନାକୁ ନେଇ ବହୁତ ବଡ଼ ଖବର। ମହାମାରୀରେ ଅନାଥମାନଙ୍କୁ ମାସିକ ଆର୍ଥିକ ସହାୟତା ଯୋଜନା ଘୋଷଣା ହେବାର 4 ମାସ ପରେ ନବୀନ ସରକାର ସୋମବାର ଦିନ ସେପ୍ଟେମ୍ବର 15 ଓଡ଼ିଶାରେ ମହାମାରୀ ମାମଲା ହ୍ରାସ ପାଇଥିବା ନେଇ ଘୋଷଣା କରିଛନ୍ତି, ଯାହାକି ଇଣ୍ଟଗ୍ରେଟେଡ୍ ଶିଶୁ ବିକାଶ ଯୋଜନାର ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ ସମସ୍ତ ଜିଲ୍ଲା ସଂଗ୍ରହକାରୀଙ୍କୁ ଲେଖିଥିବା ଏକ ଚିଠିରେ କହିଛନ୍ତି ଯେ ସେପ୍ଟେମ୍ବର 15 ପରଠାରୁ ମହାମାରୀରେ ଅନାଥମାନଙ୍କୁ ଆଶୀର୍ବାଦ ଯୋଜନାରେ ସୁବିଧା ପ୍ରଦାନ କରିବେନି ବୋଲି ରାଜ୍ୟ ସରକାର ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 13, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ଏବେ ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 25,404 ଜଣ ମହାମାରୀ ସଂକ୍ରମିତ ହୋଇଥିବା ବେଳେ ସେହି ସମୟ ମଧ୍ୟରେ ଦେଶରେ ପୁଣି 37,127 ଜଣ ଆରୋଗ୍ୟ ଲାଭ କରିଛନ୍ତି। ନମ୍ବର 14, ଏଣିକି 75 ବର୍ଷ ପୁରୁଣା ବୃକ୍ଷଗୁଡ଼ିକୁ ମିଳିବ ପେନ୍ସନ୍। ଏଣିକି ବୃକ୍ଷକୁ ବି ମିଳିବ ପେନ୍ସନ୍ ସୁବିଧା, ଯାହାକି 75 ବର୍ଷ ପୁରୁଣା ବୃକ୍ଷଗୁଡ଼ିକୁ ମିଳିବ ପେନ୍ସନ୍, ଏମିତି ଏକ ନୂଆ ଯୋଜନା ଲାଗୁ କରିଛନ୍ତି ହରିୟାଣା ସରକାର। ତେବେ ହରିୟାଣାରେ ପ୍ରାୟ 2,550 ଗଛ 75 ବର୍ଷ ପୁରୁଣା ହୋଇଯାଇଛି ଏବଂ ବର୍ତ୍ତମାନ ସେମାନେ ପେନ୍ସନ୍ ପାଇବେ, ଯାହାକି ପ୍ରାଣବାୟୁ ଦେବତା ପେନ୍ସନ୍ ଯୋଜନା ଅଧୀନରେ ଏହି ପୁରୁଣା ଗଛଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ ସରକାର ବାର୍ଷିକ 2,500 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ଏବଂ ଏହି ପେନ୍ସନ୍ ସ୍କିମ୍ ଅକ୍ସିୱାନ୍ ପ୍ରକଳ୍ପ ଅଧୀନରେ ଅଛି। ଏହି ପେନ୍ସନ୍ ରାଶି ସହରାଞ୍ଚଳ ସଂସ୍ଥା ଦ୍ୱାରା ପ୍ରଦାନ କରାଯିବ, ଯାହାଦ୍ୱାରା ଏହି ପୁରୁଣା ଗଛଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଏହି ରାଶି ଖର୍ଚ୍ଚ କରାଯିବ। ନମ୍ବର 15, ଜନଧନ ଯୋଜନାକୁ ନେଇ ଆସିଲା ପୁଣି ଖୁସି ଖବର। ସାଧାରଣ ଲୋକଙ୍କ ପାଇଁ ସରକାର ବିଭିନ୍ନ ସମୟରେ ନୂଆ ନୂଆ ଯୋଜନା, ଲାଭଦାୟକ ଯୋଜନା ଜାରି କରିଥାନ୍ତି।
ମାତ୍ର ଏହି ଲାଭକାରୀ ଯୋଜନା ବିଷୟରେ ଅଧିକାଂଶ ଲୋକ ଜାଣିନଥିବାରୁ ଏହାର ଫାଇଦା ଉଠାଇ ପାରନ୍ତି ନାହିଁ। ଯାହାକି ଆପଣମାନେ ଜାଣିଛନ୍ତି କି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଆପଣ ଆକାଉଣ୍ଟରୁ 1.3 ଲକ୍ଷ ଟଙ୍କାର ବେନିଫିଟ୍ ପାଇପାରିବେ। ଏହାଛଡ଼ା ଏହି ଯୋଜନାରେ ଦୁର୍ଘଟଣା ବୀମା ମଧ୍ୟ ପ୍ରଦାନ କରାଯାଇଥାଏ। ତେବେ ଏହି ଯୋଜନାରେ ଏକାଉଣ୍ଟଧାରୀଙ୍କୁ 1 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ଏବଂ 30,000 ଟଙ୍କାର ଜେନେରାଲ ଇନ୍ସୁରାନ୍ସ ରାଶି ଦିଆଯାଇଥାଏ। ଯାହାକି ଏକାଉଣ୍ଟଧାରୀଙ୍କ ଦୁର୍ଘଟଣା ଘଟିଲେ ତାଙ୍କୁ 30,000 ଟଙ୍କା ପ୍ରଦାନ କରାଯାଏ ଏବଂ ଯଦି ମୃତ୍ୟୁ ହୋଇଥାଏ ତେବେ ମୋଟ 1.3 ଲକ୍ଷ ଟଙ୍କାର ମୃତକଙ୍କ ପରିବାରକୁ ଦିଆଯାଇଥାଏ।